Hi friends, welcome to Odia Health Guide. ଆଜି ଆମେ ଏପରି ଏକ ଟପିକ୍ ଉପରେ ଆଲୋଚନା କରିବା, ଯାହାକୁ କି ସାଇଲେଣ୍ଟ କିଲର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ହଁ, ମୁଁ କହୁଛି ପେଟର ଚର୍ବି କଥା। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Okay. ପେଟର ଚର୍ବି, ଏହା କେବଳ ଏକ ସୁନ୍ଦର ସ୍ୱାସ୍ଥ୍ୟର ଚିନ୍ତା ନୁହେଁ, ଏହା ସ୍ୱାସ୍ଥ୍ୟ ପ୍ରତି ଏକ ବିପଦ। ଏହା ଏକ ଟିକ୍ ଟିକ୍ କରୁଥିବା ଟାଇମ୍ ବମ୍, ଯାହା ଆପଣଙ୍କ ଅଣ୍ଟାରେ ଆରାମସେ ବସା ବାନ୍ଧିଛି। ଏହା ଏପରି ଏକ ଅନୱାଣ୍ଟେଡ୍ ଅତିଥି, ଯିଏ ଏହାର ସୀମା ଅତିକ୍ରମ କରେ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ଆଣିଥାଏ। ହୃଦରୋଗଠୁ ଆରମ୍ଭ କରି ମଧୁମେହ ପର୍ଯ୍ୟନ୍ତ, ଉଚ୍ଚ ରକ୍ତଚାପଠୁ ଆରମ୍ଭ କରି କେତେକ ପ୍ରକାର କର୍କଟ ପର୍ଯ୍ୟନ୍ତ, ପେଟର ଚର୍ବି ଅନେକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ପଛରେ ଏକ ନୀରବ ଅପରାଧୀ। ଡକ୍ଟରମାନେ ଚେତାବନୀ ଦେଇ କହିଛନ୍ତି ଯେ ପେଟର ଚର୍ବି ଆମ ଶରୀରରେ ସବୁଠାରୁ ବିପଜ୍ଜନକ ଚର୍ବି ଅଟେ। ଏହା କେବଳ ମେଦ ବୃଦ୍ଧିରେ ସୀମିତ ରୁହେ ନାହିଁ, ଏହା କିଛି ହରମୋନ୍ ସହିତ ଅନ୍ୟାନ୍ୟ ପଦାର୍ଥକୁ ସିକ୍ରେଟ୍ କରେ, ଯାହାକି ଆପଣଙ୍କ ଶରୀରରେ ଅନେକ କ୍ଷତି ଘଟାଇପାରେ। କିନ୍ତୁ ଭୟ କର ନାହିଁ। ଭଲ ଖବର ହେଉଛି, ଏହା ଇନଭିନ୍ସିବୁଲ୍ ନୁହଁ। कहना क्या चाहते हो? ସଠିକ୍ ଉପାୟ ସହିତ ପେଟର ଚର୍ବିକୁ ହ୍ରାସ କରିବା କେବଳ ସୁନ୍ଦରତା ପାଇଁ ନୁହଁ, ବରଂ ଏହା ଓଭରଅଲ୍ ହେଲ୍ଥ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ ଅଟେ। ତ ଏବେ ଚାଲନ୍ତୁ ଜାଣିବା କିଛିଟା ସଲ୍ୟୁସନ୍, ଯାହାଦ୍ୱାରା ଆମେ ଆମ ପେଟର ଚର୍ବିକୁ ନିୟନ୍ତ୍ରଣରେ ରଖିପାରିବା। ପ୍ରଥମ, ଏକ ସନ୍ତୁଳିତ ଆହାର ନିଅନ୍ତୁ। କଥାରେ ଅଛି, "You are what you eat." ତେଣୁ ଏହା ପୂରାପୂରି ଠିକ୍ ଯେ ଫଳ, ପନିପରିବା, ଲିନ୍ ପ୍ରୋଟିନ୍ ଏବଂ ହୋଲ୍ ଗ୍ରେନ୍ସ ଭରପୁର ଖାଦ୍ୟ ପେଟର ଚର୍ବିକୁ ମୁକାବିଲା କରିବାରେ ସାହାଯ୍ୟ କରିଥାଏ। ଏହା କେବଳ ମୁଁ କହୁନାହିଁ, ହାର୍ଭାର୍ଡ ମେଡିକାଲ ସ୍କୁଲ ପରାମର୍ଶ ଦେଇଛି ଯେ ଅନହେଲ୍ଦି ଫ୍ୟାଟ୍ସକୁ ହେଲ୍ଦି ଫ୍ୟାଟ୍ସ ସହିତ ବଦଳାଇବା ଦ୍ୱାରା ପେଟର ଚର୍ବି କମିଯାଏ। ଦ୍ୱିତୀୟ, ଏକ୍ସରସାଇଜ୍ କରନ୍ତୁ। ଶାରୀରିକ ପରିଶ୍ରମ ଅତ୍ୟନ୍ତ ଆବଶ୍ୟକ। ଆମେରିକାନ୍ ହାର୍ଟ ଆସୋସିଏସନ୍ ସପ୍ତାହରେ ସର୍ବନିମ୍ନ 150 ମିନିଟ୍ ମୋଡରେଟ୍ ଏରୋବିକ୍ ଏକ୍ସରସାଇଜକୁ ରେକମେଣ୍ଡ କରେ। ମୋର କହିବାର ଉଦ୍ଦେଶ୍ୟ ଏକ ଜିମ୍ ମେମ୍ବରସିପ୍ ନେବା କିମ୍ବା ମାରାଥନରେ ରନିଂ କରିବା ଜମା ବି ନୁହେଁ। ଏକ୍ସରସାଇଜକୁ ତୁମେ ଦୈନନ୍ଦିନ ଜୀବନର ଏକ ଅଂଶ କରିବା ନିହାତି ଦରକାର। ତୃତୀୟ, stay hydrated. ପାଣି ପିଇବା ଖାଦ୍ୟ ହଜମ କରିବାରେ ବହୁତ ସାହାଯ୍ୟ କରେ। ତା ଛଡ଼ା ତୁମକୁ ସାରାଦିନ ଫୁଲ୍ ଅନୁଭବ କରାଏ ଏବଂ ମେଟାବୋଲିଜିମ୍କୁ ମଧ୍ୟ ବୁଷ୍ଟ କରାଏ। The Journal of Endocrinology and ମେଟାବୋଲିଜିମ୍ରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ, ପାନୀୟ ଜଳ ଆପଣଙ୍କ ମେଟାବୋଲିଜିମ୍ ହାରକୁ 30% ପର୍ଯ୍ୟନ୍ତ ବୃଦ୍ଧି କରିଥାଏ। ଚତୁର୍ଥ, ନିଦକୁ ପ୍ରାଥମିକତା ଦିଅନ୍ତୁ। ନିଦର ଅଭାବରୁ ପେଟର ଚର୍ବି ସମେତ ଓଜନ ବୃଦ୍ଧି ହୋଇପାରେ। ଦ ସ୍ଲିପ୍ ଫାଉଣ୍ଡେସନ୍ ଅଧ୍ୟୟନ ଅନୁସାରେ, ଯେଉଁମାନଙ୍କୁ ପର୍ଯ୍ୟାପ୍ତ ନିଦ ହୁଏ ନାହିଁ, ଅନ୍ୟମାନଙ୍କ ତୁଳନାରେ ସେମାନଙ୍କର ଓଜନ ଅଧିକ ବଢ଼େ। ପଞ୍ଚମ ଏବଂ ଶେଷ ପଏଣ୍ଟ, ଷ୍ଟ୍ରେସ୍କୁ ମ୍ୟାନେଜ୍ କରନ୍ତୁ। କ୍ରୋନିକ୍ ଷ୍ଟ୍ରେସ୍ ଓଜନ ବୃଦ୍ଧିର ଏକ ମୁଖ୍ୟ କାରଣ ହୋଇପାରେ ଏବଂ ନିର୍ଦ୍ଦିଷ୍ଟ ଭାବରେ ପେଟର ଚର୍ବି ବୃଦ୍ଧି କରିପାରେ। ହାର୍ଭାର୍ଡ ମେଡିକାଲ ସ୍କୁଲର ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ଷ୍ଟ୍ରେସ୍ ଆଡ୍ରେନାଲ ଗ୍ରନ୍ଥି ଦ୍ୱାରା କର୍ଟିସୋଲ ହରମୋନର ଉତ୍ପାଦନ କରିଥାଏ, ଯାହା ପେଟର ଚର୍ବିକୁ ଇନକ୍ରିଜ୍ କରିଥାଏ। ପ୍ରାକୃତିକ ଭାବରେ ପେଟର ଚର୍ବି ହ୍ରାସ କରିବା କେବଳ ଭଲ ଦେଖାଯିବା ପାଇଁ ନୁହେଁ, ଏହା ଭଲ ଫିଲ୍ କରିବା ପାଇଁ ଇମ୍ପୋର୍ଟାଣ୍ଟ। ଏହା ଅନେକ ରୋଗର ଆଶଙ୍କା ହ୍ରାସ କରିବା ପାଇଁ, ଏହା ଜୀବନର ଗୁଣବତ୍ତା ବୃଦ୍ଧି କରିବା ପାଇଁ। ମନେ ରଖ, ଏକ ହେଲ୍ଦିଅର ଜର୍ଣ୍ଣି ଏକ ସ୍ପ୍ରିଣ୍ଟ ନୁହେଁ, ଏହା ଏକ ମାରାଥନ୍। ଏହା ଶୀଘ୍ର ସମାଧାନର ବିଷୟ ନୁହେଁ, ଏହା ସ୍ଥାୟୀ ପରିବର୍ତ୍ତନର ବିଷୟ। ତେଣୁ ଆସନ୍ତାକାଲି ଏକ ହେଲ୍ଦିଅର, ହାପିଅର ଜୀବନ ପାଇଁ ଆଜି ହିଁ ନିଜ ଯାତ୍ରା ଆରମ୍ଭ କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ହଁ, ତେବେ ଲାଇକ୍ କରନ୍ତୁ ଆଉ ଓଜନ ଅଧିକ ଥିବା ବ୍ୟକ୍ତିଙ୍କ ପାଖକୁ ସେୟାର କରନ୍ତୁ। ଫ୍ୟୁଚରରେ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।